ଜଣେ ଋଷିଙ୍କ ଆଶ୍ରମରେ ରହି ଅନେକ ପିଲା ପାଠ ପଢ଼ୁଥିଲେ। ସେମାନେ ପାଠ ପଢ଼ିବା ସଙ୍ଗେ ସଙ୍ଗେ ଆଶ୍ରମର ଜମି ଚାଷ କରୁଥିଲେ। ବଣରୁ ଫଳମୂଳ ସଂଗ୍ରହ କରି ଆଣୁଥିଲେ। ଗାଈ ଗୋରୁ ମଧ୍ୟ ଚରାଉଥିଲେ। ଦିନେ ଗୁରୁଜୀଙ୍କ ପାଖରେ ବସି ପିଲାମାନେ ପାଠ ପଢ଼ୁଥିଲେ। ଏହି ସମୟରେ ବହୁତ ବର୍ଷା ହେଲା। ବର୍ଷା ଲାଗି ରହିବାରୁ ଆଶ୍ରମ ଜମିରେ ପାଣି ଧାର ଚାଲିଲା। ଗୁରୁଜୀ ଆରୁଣୀ ବୋଲି ଗୋଟିଏ ପିଲାକୁ ପାଖକୁ ଡାକି ଆଶ୍ରମ ଜମିର ହୁଡ଼ା ଭାଙ୍ଗି ଯାଇଛି। ତୁମେ କୋଦାଳ ଧରି ଜମି ପାଖକୁ ଯାଅ। ହୁଡ଼ାକୁ ମରାମତି କରି ଆସିବ। ମେଘ ବରଷୁଥାଏ। ଆକାଶରେ ବିଜୁଳି ମାରୁଥାଏ। ଆରୁଣୀ ଗୁରୁଜୀଙ୍କ କଥା ମାନି ଆଶ୍ରମ ଜମି ପାଖକୁ ଗଲେ। କୋଦାଳରେ ମାଟି ହାଣି ହୁଡ଼ାକୁ ପକାଇଲେ। ଘାଇ ମୁହଁରେ ଜୋରରେ ପାଣିର ସୁଅ ଚାଲିଥାଏ। ପାଖରେ ଯେତେ ମାଟି ଦେଲେ ମଧ୍ୟ ସେ ସବୁ ଧୋଇ ହୋଇଯାଉଥାଏ। ଆରୁଣୀ ମାଟି ହାଣି ହାଣି ହାଲିଆ ହୋଇଗଲେ। କିନ୍ତୁ ହୁଡ଼ାରେ ହୋଇଥିବା ଘାଇକୁ ବନ୍ଦ କରିପାରିଲେ ନାହିଁ। କିଛି ଉପାୟ ନ ଦେଖି ସେ ଘାଇ ମଧ୍ୟରେ ଶୋଇଗଲେ। ଘାଇ ବାଟେ ପାଣି ବହିବା ବନ୍ଦ ହୋଇଗଲା। କିନ୍ତୁ ପାଣିରେ ପଡ଼ି ରହିବା ଯୋଗୁଁ ଆରୁଣୀଙ୍କ ଦେହ ହାତ ଥଣ୍ଡା ହୋଇଗଲା। ସେ ହଲଚଲ ନ ହୋଇ ଅଚେତ ହୋଇ ପଡ଼ି ରହିଲେ। ସନ୍ଧ୍ୟାବେଳକୁ ଗୁରୁଜୀ ଆରୁଣୀକୁ ଖୋଜିଲେ। ସମସ୍ତେ କହିଲେ ସେ ଆଶ୍ରମକୁ ଫେରିନାହାନ୍ତି। ଗୁରୁଜୀ ବଡ଼ ବ୍ୟସ୍ତ ହୋଇ ପଡ଼ିଲେ। ସେ ହାତରେ ଲଣ୍ଠନ ଧରି ଆରୁଣୀକୁ ଖୋଜିବାକୁ ଗଲେ। ବଡ଼ ପାଟି କରି ଆରୁଣୀକୁ ଡାକିଲେ, ଆରୁଣୀ, ଆରୁଣୀ। କିଛି ଉତ୍ତର ମିଳିଲା ନାହିଁ। ଗୁରୁଜୀ ଜମି ପାଖକୁ ଯାଇ ଦେଖିଲେ ଆରୁଣୀ ଘାଇ ମଧ୍ୟରେ ଅଚେତ ହୋଇ ଶୋଇ ରହିଛି। ଆରୁଣୀର କାମ ଦେଖି ଗୁରୁଜୀ ବହୁତ ଖୁସି ହେଲେ। ତାକୁ କାନ୍ଧରେ ପକାଇ ଆଶ୍ରମକୁ ନେଇ ଆସିଲେ। ଶୁଖିଲା ଲୁଗାରେ ପୋଛିଦେଲେ। ଦେହରେ ତେଲ ମାଲିସ କରି ଉଷୁମ ସେକ ଦେଲେ। ସେ ଭଲ ହୋଇ ଉଠି ବସିଲେ। ଗୁରୁଜୀ ତାଙ୍କୁ ଆଶୀର୍ବାଦ କଲେ। ଏହା ବି ଆମେ ଶିକ୍ଷା ପାଇଲି ଯେ ଗୁରୁ ଆଶୀର୍ବାଦ କଲେ ଆମେ ସବୁବେଳେ ସୁଫଳ ହୋଇଥାଉ। ମୋ ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ and like and bell icon को दबाई देवे। थैंक यू।